যেহেতু কালির ক্লাসটি মু করি পারি নথিলি তো আপন মানে যদি পারমিশন দেবে কালি আমি করিবা আসন্তা কালি নহলে পুনি থারে আমি সোমবার মঙ্গলবার বুধবার হি ভেটিবা তো আজির এই মাইন্ড ব্লোয়িং সেশন রে আপন মানক পাই মু রাখিছি বিশেষণ যেমতি কি মু আপন মানক কহুতিলি কি এসও র গ্রামার সেকশন রে মু আপনকু প্রথমে পদ প্রকরণ হি পড়াই দেবি পদ প্রকরণ রে আম মানে বিশেষ আলোচনা করি সারিছে আর বিশেষণ আজি আলোচনা করিবা পাই যাউছে এই সেশন রে মু আপন মানক পাই কা প্রথমে রাখিছি কনসেপ্ট ক্লিয়ার করিবা কনসেপচুয়াল রয়েছে থিওরি এই থিওরি রে যেটি আপনার মানে বুঝি পারিবে নিহতি ভাবে পচারিবে আউ তাপরে পরে আমার রয়েছে এমসিকিউ প্রথমে আমি গ্রামার কু যা বিশেষণ কু তাপরে পরে আমার এমসিকিউ যা এবং কালি আমি যদি ক্লাস করুছে যদি ন করুছে তো কিছু নাই সোমবার কু যা মু পুনি থেকে আপনার সর্বনাম সেই ক্লাস রে পড়াইবি তো আজির এই ক্লাস রে যে বিশেষণ মু আপনার পাই রাখিছি স্ক্রিন এবার শেয়ার করিবি আপন মানে এই ক্লাস রে যা কিছু বুঝি পারিবে নি নিহতি ভাবে সেটি সাংগে সাংগে পচারিবে যেহেতু এটা বড় ক্লাস রয়েছে তো আপন মানক সাংগরে গুগল ড্রাইভ রে হি মু শেয়ার করি পারিবি পূর্ব ক্লাস টি শেয়ার করি পারিনি পিলা মানে মু আজি রাতে 11টা 12টা ভিতর আপনকু শেয়ার করি দেবি নহলে নেকি কালি হি শেয়ার করিবি তো আজির না এটা ইনস্টাগ্রামার নুহে এটা আমার রহিব বিশেষণ ওকে গোটে সেকেন্ড দেবে মু আপনার সাংগরে বিশেষণর ইয়েস পিলা মানে আপনাকু স্ক্রিন আসুচি আজ্ঞা ম্যাডাম ইয়েস ম্যাম আজ্ঞা ম্যাম ইয়েস আজ্ঞা আচ্ছা আপন মানকৰ বিশেষৰু কোনেসি প্ৰকাৰ ডাউট নথিলা তো যদি নাহি তাহলে আমি বিশেষণকু যিবা যোউটি আপন বুজি পারিবেনি নিহাতি ভাবে পচারিবে খাতা এবং পেন বাহার করন্তু মোর প্রত্যেক ক্লাস রে মু ছুয়া মানকু নিশ্চিত ভাবে অনুরোধ করিবি কি খাতা পেন রকিবে যোউ গুড়ি কো মু কহুচি সেই গুড়ি কো কেবল টিকে টিকে লিখি দেবে যত্তি কি ডাউট ছিলা দেখিবে তাঁকর প্রাকটিস টি দেইছি মু আপনকু বিশেষ পড়াইছিলি না সেই থেরে হি দেইছি গোলিয়া পানি কারণ আপনকু মু গোটে জিনিস কইছি যে যদি আপন কোনোচি জিনিসকু টুকরা টুকরা করিকি লাস্ট পর্যন্ত আনিবে তাহলে তাহা হব বস্তু বাণিকর কোশ্চিন র আনসার রে সেটা দেইছি জাতি কিন্তু সেই বাণিকর পেজ নম্বর 28 রে আপন দেখিবে বস্তুবাচক বিশেষ্যর এক্সাম্পল রে সে দেইছি বন্যারে নদী পানি গুড়িয়া হাই যায় সে নিজরটাকে নিজে সে গলত করিদেছে সেমানকর কনসেপ্ট প্রায় ক্লিয়ার নথায় সেমানে অলগা অলগা কোঠু তাকু সব উতারিকে আনতি তেণু মু আপনার আনসারটা হি কহুছি আপনার যেহেতু মু কনসেপ্টটি বুঝেই দৌছি তেমন আপনার যেতলে কনসেপ্ট ক্লিয়ার হয়ে যাবে কোনসি বই আপনার ভুল আনসার দেলে বি আপনি জানি যাবে দ্যাট ইজ আ রং আনসার মানে সেটা পানি কি ভুল আনসার দেইছে সে তার নিজর এক্সাম্পল রে হি দেইছে বস্তুবাচক কিন্তু প্র্যাকটিস সেটরে দৌছি জাতিবাচক সো আপন বস্তুবাচক এবং জাতিবাচক ভিতরে লিটিল বি ডিফারেন্সটা কো বুঝি দিওন্তু যে যদি আপন কোনসি বস্তু কো ভাঙ্গি কি টুকরা নদী পানি গোলিয়া হই যাইছে সে গোলিয়া নদী পানিটা যদি আপন গ্লাস রে রাখিবে কোন সফা হই যাব কি কিবা অন্য কিছু হই যাব কি না না তেনু করি সেটা হবো বস্তুবাচক বস্তু হচ্ছে সেইটা যেটা আপনার যেতে টুকরা টুকরা ছোট কলে বি সেই বস্তুর তার নিজত্বটি রহে মৌলিকতাটি রহে সেটা হচ্ছে বস্তু হেলা আজি চালন্তু আমি বুঝি নবা কি বিশেষণ কোন মু আপনাকু বহুত ডিটেলস রে কই কাইকি কইবি বেকার আপন মানে সমস্ত নিশ্চিত ভাবে জানিছন্তি যে আমি কথারে লথা লগাই কি সুন্দর ভাবে কোনসি কথাকু বনেই কি চুনেই কি কইবা পাইকা আমি তাকু আজ্ঞা সেদিন আপনি যেটা কহিলেন যুগে যুগে দুর্যোধন দুর্যোধন মানে দ্রৌপদী কু অত্যাচার করছেন ম্যাম এটি দুর্যোধন আর দ্রৌপদী জাতিবাচক হব দুর্যোধন এবং দ্রৌপদী হচ্ছে নামবাচক
କିନ୍ତୁ ଯେତେବେଳେ ଆପଣ ଦ୍ରୌପଦୀ ମାନେ ଏବଂ ଦୁର୍ଯ୍ୟୋଧନ ମାନେ କହୁଛନ୍ତି, ତାର ଅର୍ଥ ଆଜ୍ଞା କ'ଣ? ଦ୍ରୌପଦୀ ମାନେ କ'ଣ ହେଇଥାନ୍ତା ଯଦି ନାମବାଚକ ହେଇଥାନ୍ତା? ଦ୍ରୌପଦୀ ତ ଜଣେ, ଆଜ୍ଞା ମ୍ୟାମ୍ ଦୁର୍ଯ୍ୟୋଧନ ତ ଜଣେ। ଏଠାରେ ଦ୍ରୌପଦୀ ଷ୍ଟାଣ୍ଡ କରୁଛି ସିମ୍ବଲିକ ଭାବରେ ସ୍ତ୍ରୀ ଜାତିକୁ, ଆଜ୍ଞା ମ୍ୟାମ୍ ଏବଂ ଦୁର୍ଯ୍ୟୋଧନ ଷ୍ଟାଣ୍ଡ କରୁଛି ଖଳ ପ୍ରକୃତିରେ ଲୋକମାନଙ୍କୁ। ସେଥିପାଇଁ ଏହା କମ୍ପାରିଟିଭ ଅର୍ଥରେ ଜାତିବାଚକ ହେଲା। ଆଜ୍ଞା ଯଦି ଦ୍ରୌପଦୀ ଏବଂ ଦୁର୍ଯ୍ୟୋଧନ ଖାଲି ଥାନ୍ତା, ଯୁଗେ ଯୁଗେ ଦ୍ରୌପଦୀଙ୍କୁ ଦୁର୍ଯ୍ୟୋଧନ ଏମିତି ଥାନ୍ତା ଯେ ଦ୍ରୌପଦୀଙ୍କୁ ଦୁର୍ଯ୍ୟୋଧନ ଅତ୍ୟାଚାର କରିଛନ୍ତି, ତେବେ ଆପଣ ନାମବାଚକ ଲେଖିଥାନ୍ତେ। କିନ୍ତୁ ଏଠାରେ କ'ଣ ଦେଇଛି, ଯୁଗେ ଯୁଗେ ୱାର୍ଡ ଗୋଟେ ଲେଖିଦେଇଛି, ଯୁଗେ ଯୁଗେ। ତା ମାନେ ଯଦି ଦ୍ରୌପଦୀ ଥାନ୍ତା ତାହେଲେ ତ କେବଳ ଗୋଟିଏ ଯୁଗର କଥା କହିଥାନ୍ତା। ତେଣୁ ଏଠି ଦ୍ରୌପଦୀ ନିରୀହ ଅବଳା ସ୍ତ୍ରୀ ଲୋକଙ୍କୁ ଷ୍ଟାଣ୍ଡ କରୁଛି ପ୍ରତୀକାତ୍ମକ ଭାବରେ, ଏବଂ ଦୁର୍ଯ୍ୟୋଧନ ଖଳ ପ୍ରକୃତିର ଲୋକଙ୍କୁ ଷ୍ଟାଣ୍ଡ କରୁଛି। ଯେହେତୁ ପ୍ରତୀକାତ୍ମକ ଭାବରେ ବ୍ୟବହାର କରାଯାଉଛି, ତୁଳନାତ୍ମକ ଅର୍ଥରେ ଜାତିବାଚକ କହିଛି। ଆଜ୍ଞା ମ୍ୟାମ୍ ଥ୍ୟାଙ୍କ ୟୁ ମ୍ୟାମ୍ ଏବେ ବୁଝିପାରିଲେ ଆଜ୍ଞା ତ? ମ୍ୟାମ୍ ତେଣୁ ଜାତିବାଚକ ମୁଁ ଆପଣଙ୍କୁ ସେଦିନ ବି ପଢ଼େଇଥିଲି ଯେ ତୁଳନାର୍ଥକ ଭାବରେ ଯଦି କୌଣସି ଜିନିଷକୁ ତୁଳନା କରାଯାଉଛି, ଯଦି ଆମେ କହିଲେ ବାଲ୍ମୀକି, ସେକ୍ସପିୟର, ଗାନ୍ଧୀ କିମ୍ବା ଗଙ୍ଗା, ଦୁର୍ଯ୍ୟୋଧନ, ଦ୍ରୌପଦୀ, ଏସବୁ କ'ଣ ହେଲା, ଜଣ ଜଣକୁ ତୁଳନା କରିକି କୁହାଯାଉଛି। ସେଥିପାଇଁ ମୁଁ କହିଥିଲି ସେଦିନ ଯେ କୋଶ୍ଚିନ୍ଟାକୁ ଆପଣ ଭଲ କରି ପଢ଼ିବେ। ଯଦି କୋଶ୍ଚିନ୍ ଭଲ କରି ନ ପଢ଼ିବେ ତାହେଲେ ଆପଣ ଜାତିବାଚକ, ବସ୍ତୁବାଚକ, ନାମବାଚକ ଏଇ ଭିତରେ କନଫ୍ୟୁଜ୍ ହେଇଯିବେ। ଠିକ ଅଛି, ତ ଆଜିର କ୍ଲାସ୍କୁ ଆମେ ଯିବା ପିଲାମାନେ? ଠିକ ଅଛି, ଚାଲନ୍ତୁ ଯିବା ଆଜିର କ୍ଲାସ୍ଟା ବିଶେଷ୍ୟକୁ ଯିବା। ନାଇଁ ବିଶେଷ୍ୟ ନାହିଁ, ଆମେ ବିଶେଷଣକୁ ଯିବା। ଆଉ ଯଦି କିଛି କ୍ୱେଶ୍ଚିନ୍ ଅଛି ବିଶେଷ ଉପରେ ପଚାରି ଦିଅନ୍ତୁ, ମୁଁ ଏଇ ଆପଣଙ୍କୁ ସ୍କ୍ରିନ୍ ସେୟାର କଲା ଭିତରେ। ଥରେ ସ୍କ୍ରିନ୍କୁ ଅଫ୍ କରିଦେଲା ପରେ ସେଠାକୁ ଆସିବା ରିଏଲି ଡିଫିକଲ୍ଟ ହେଉଛି। ମୁଁ ଚାହୁଁଛି ଆପଣମାନଙ୍କୁ ବ୍ଲାକବୋର୍ଡରେ ପଢ଼ିବା ପାଇଁ, ବଟ୍ ଇଟ୍ ଇଜ୍ ନଟ୍ ପସିବଲ୍। ମୁଁ ଯେଉଁ ସ୍କ୍ରିନ୍ଟା ସେୟାର କରିଥିଲି ଫିର୍ ମୋତେ ଖୋଜିବାକୁ ଏବେ ପଡ଼ିବ, ଏନିୱେ ଖୋଜିଦେବି। ଆପଣଙ୍କ ସ୍କ୍ରିନ୍ ଆସିଲା ପିଲାମାନେ? ଆଜ୍ଞା ମ୍ୟାମ୍ ଓକେ, ଆଜ୍ଞା ମ୍ୟାମ୍ ୟେସ୍ ୟେସ୍। ତାହେଲେ ଦେଖନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ କିଛିଟା ଏକ୍ସାମ୍ପଲ୍ ଦିଏ। ଯେମିତି ଆପଣ ସେ ବିଶେଷ୍ୟ ଉପରେ ବହୁତ ସୁନ୍ଦର ତର୍ଜମା କରିଛନ୍ତି, ଯେମିତି ବିଶେଷ୍ୟକୁ ଆପଣମାନେ ଆଲୋଚନା କରିଛନ୍ତି, ଦେଖିଛନ୍ତି, ବହିରେ ମିଳେଇଛନ୍ତି, ସେମିତି ଆଜି ମଧ୍ୟ ଆପଣମାନେ ବିଶେଷଣକୁ ମିଳେଇବେ ପିଲାମାନେ। ବହୁତ ଭଲ, ଆପଣଙ୍କର କନସେପ୍ଟ କ୍ଲିଅର ହେଇଯିବ। ମୁଁ ଏଇଠି ଆପଣଙ୍କୁ କିଛି ଏକ୍ସାମ୍ପଲ୍ ସେୟାର କରିଛି, ଯେମିତିକି ଗୁଣୀ ଲୋକ ସବୁଠୁ ସମ୍ମାନ ପାଆନ୍ତି, ପାଚିଲେ ଆମ୍ବ ଖାଇବାକୁ ଭଲ ଲାଗେ, ଦରିଦ୍ର ଲୋକଟିକୁ 100 ଟଙ୍କା ଦିଅ, ଯେଉଁ ଏକ୍ସାମ୍ପଲ୍ ଗୁଡ଼ିକ ମୁଁ ଆପଣଙ୍କୁ ସେୟାର କରିଛି। ଆମେ ବାସ୍ତବରେ କୌଣସି, ମୁଁ ଯେଉଁଦିନ ବିଶେଷ୍ୟ ଆପଣଙ୍କୁ ପଢ଼େଇଥିଲି, ମୁଁ କହିଥିଲି ଯେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନାମ, ଜାତି ଇତ୍ୟାଦିକୁ ଜଣେଇବା ପାଇଁକା ଆମମାନେ ବିଶେଷ୍ୟ ବ୍ୟବହାର କରୁଛୁ, କୌଣସି ନିର୍ଦ୍ଦିଷ୍ଟତାକୁ ବୁଝେଇବା ପାଇଁ। କିନ୍ତୁ ବିଶେଷଣ କ'ଣ ନା, କୌଣସି ବିଶେଷ୍ୟ ପଦର ଯଦି ଲେଖିବାକୁ ଚାହୁଁଛନ୍ତି ଆପଣମାନେ ଲେଖିଦିଅନ୍ତୁ, ଦୋ ମୁଁ PDF ଆପଣଙ୍କ ସାଙ୍ଗେ ସେୟାର କରିବି। ଫିର୍ ବି ଯଦି ଆପଣ ଲେଖିଦେବେ ତାହେଲେ ବହୁତ ଜଲ୍ଦି ଆପଣଙ୍କର କନସେପ୍ଟ କ୍ଲିଅର ହେଇଯିବ। ଯେଉଁ ବିଶେଷ୍ୟ ପଦ ର ଯାହା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ଆମେ ତାକୁ ବିଶେଷଣ କହୁ। ପ୍ରକୃତରେ ଯଦି ଆପଣମାନେ କନସେପ୍ଟ କ୍ଲିଅର କରିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ କଥାରେ ଲଥା ଲଗେଇକି କଥାକୁ ସୁନ୍ଦର ଭାବରେ କହିବା ପାଇଁ କାହିଁ ଆମେ ବିଶେଷଣ ପଦ ବ୍ୟବହାର କରୁ। ଏଠି ଯେତିକି ଆପଣଙ୍କୁ 5ଟା ଏକ୍ସାମ୍ପଲ୍ ଦେଇଛି, ଆମେ କ'ଣ ଲୋକ ନ କହି ଆମେ କହିଲୁ ଗୁଣୀ ଲୋକ, ଆମ୍ବ ନ କହି କହିଲୁ ପାଚିଲା ଆମ୍ବ, ଦରିଦ୍ର ଲୋକ, ଏଠି ଲୋକ ଆମ୍ବ, ଏଠି ଯୋଉ ଲୋକ, ଏସବୁ ହଉଛି ଗୋଟିଏ ଗୋଟିଏ ବିଶେଷ୍ୟ। ତ ସେହି ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ସେଟା ହଉଛି ବିଶେଷଣ। ତେଣୁ ପିଲାମାନେ ମନେ ରଖନ୍ତୁ, ଯଦି କୌଣସି ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରୁଛି ବିଶେଷ୍ୟ ପଦର ତାହେଲେ ଆମେ ତାକୁ ବିଶେଷଣ କହୁ। ବିଶେଷଣ ହଉଛି କୌଣସି ବିଶେଷ୍ୟକୁ ଯିଏ ବିଶେଷିତ କରେ। କ୍ଲିଅର ପିଲାମାନେ? ଏବେ ଆମେ ଯିବା କେତେ ପ୍ରକାରର ବିଶେଷଣ ଅଛି। ଆମର ବହୁତ ଡିଫରେଣ୍ଟ, ଆମେ ଯେମିତି 5 ପ୍ରକାରର ବିଶେଷ ଆଲୋଚନା କରିଥିଲେ ସେମିତି ବିଶେଷଣ ଆମର
ବ୍ୟବହାର ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ଆଜି ଆମେ ପ୍ରାୟତଃ 7 ଟାଇପ୍ର ବିଶେଷଣ ଆଲୋଚନା କରିବା, ଯେଉଁଟା ମୋଷ୍ଟଲି ଆପଣମାନଙ୍କର ଏକ୍ଜାମିନେସନରେ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ସେସନ। ସେଦିନ ମୁଁ ଆପଣଙ୍କୁ କହିଥିଲି ଗୁଣବାଚକ ବିଶେଷ୍ୟ କ'ଣ ଥିଲା, ଯେ ଆମ ଭିତରୁ ଗୋଟିଏ ଯେଉଁଟା ଇନବିଲ୍ଟ ହେଇକି ଅଛି ସୁଗୁଣ କିମ୍ବା ଦୁର୍ଗୁଣ, ତାକୁ ଆମେ କହିବା ଗୁଣବାଚକ ବିଶେଷଣ। ଅବସ୍ଥା ଏବଂ ଗୁଣ ଦୁଇଟା ଭିତରେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ମୁଁ ଆପଣମାନଙ୍କୁ ଏବେ ଗୁଣବାଚକ ବିଶେଷଣ କହୁଛି, ତା ସହିତ ମୁଁ ଆପଣଙ୍କୁ ଅବସ୍ଥାବାଚକ ବିଶେଷଣ ବି କହିବି। ମୁଁ ଆପଣମାନଙ୍କ ସାଙ୍ଗରେ ସ୍କ୍ରିନ୍ କେମିତି ସେୟାର କରିକିରି ପଢ଼େଇ ପାରିବି ସେଇଟା ମୁଁ କାଲିକୁ ନିଶ୍ଚିତ ଭାବରେ ଶିଖିଯିବି। ଆଜି ମୁଁ ସେଇଟା ଆପଣମାନଙ୍କୁ ଦେଖିପାରୁନି ବୋଲି ଟିକେ ଅଡ଼ୁଆ ଲାଗୁଛି, ନୋ ୱରିଜ୍। ଗୁଣବାଚକ ବିଶେଷଣ ହେଉଛି, ଯଦି ଇନବିଲ୍ଟ କିଛି ଗୁଣ ଅଛି, ଯେମିତି ସେଦିନ ଆମେ କ'ଣ କହିଥିଲେ ସହିଷ୍ଣୁତା, କୌଣସି ଗୋଟେ କାହାକୁ କିଏ ଦାନ କରୁଛି, ଯୋଉ ଗୁଣ ଗୁଡା ଆମ ଭିତରେ ଅଛି ସୁଗୁଣ କିମ୍ବା ଦୁର୍ଗୁଣ, ତେଣୁ ଯୋଉ କୌଣସି ଗୁଣକୁ ଯିଏ ବିଶେଷିତ କରୁଛି ତାକୁ ଆମେ କହିବା ଗୁଣବାଚକ ବିଶେଷଣ। ତାହେଲେ ଡେଫିନେସନ କ'ଣ ହବ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରେ ତାକୁ ଆମେ ଗୁଣବାଚକ ବିଶେଷଣ କହୁ। ତାହେଲେ ଉଦାହରଣ କ'ଣ ହବ ନା, ସୁନ୍ଦର ଝିଅଟି, ଜ୍ଞାନୀ ଲୋକ, ସରଳ ଲୋକ, ଦୟାଳୁ ବ୍ୟକ୍ତି, ଏସବୁ ହଉଛି ଗୁଣ। ତେବେ ପିଲାମାନେ ଆମର ବହୁତ କନଫ୍ୟୁଜନ ରହିବ, ଯେମିତି ଆପଣମାନଙ୍କର ଜାତି ଆଉ ବସ୍ତୁ ଏହି ଦୁଇଟା ବିଶେଷ୍ୟ ଭିତରେ କନଫ୍ୟୁଜନ ରହୁଛି, ଠିକ୍ ସେମିତି ଆପଣଙ୍କର ଗୁଣ ଆଉ ଅବସ୍ଥା ଏ ଦୁଇଟା ଭିତରେ କନଫ୍ୟୁଜନ ରହିବ। ମନେ ରଖନ୍ତୁ, ଅବସ୍ଥାବାଚକ ବିଶେଷଣ ଯୋଉଟା ପରିବର୍ତ୍ତିତ ହେଇପାରେ ତାହାକୁ ଆମେ ଅବସ୍ଥାବାଚକ ବିଶେଷଣ କହୁ। ଆମେ ଡେଫିନେସନ ଦେଖିବା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ ତାହାକୁ ଅବସ୍ଥାବାଚକ ବିଶେଷଣ କହୁ। ଆଜି ଯୋଉ ଲୋକଟା ଦରିଦ୍ର ଅଛି, କାଲି ସେ ଧନୀ ହେଇଯାଇପାରେ, ଦୁର୍ବଳ ଅଛି, ସବଳ ହେଇଯାଇପାରେ, ଶୀତ, ଥଣ୍ଡା, ରୋଗିଣା, ଧନୀ, ଗରିବ, ମଧ୍ୟବିତ୍ତ। କିନ୍ତୁ ଦେଖନ୍ତୁ ପିଲେ, ଗୁଣବାଚକଟି ପ୍ରାୟତଃ ପରିବର୍ତ୍ତିତ ହେବ ନାହିଁ, ହୁଏ ନାହିଁ। ତେଣୁ ଅବସ୍ଥା ଓ ଗୁଣ ଭିତରେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ସମସ୍ତେ ବୁଝିପାରିଲେ ପିଲାମାନେ? ଆମେ ଏକ୍ସାମ୍ପଲ୍ ନବା, MCQ କରିବା। ତ ଗୁଣ ଆଉ ଗୁଣଟା ହେଉଛି ଆମ ଭିତରେ ଯୋଉଟା ଭଗବାନ ଦେଇଛନ୍ତି ସ୍ୱାଭାବିକ ଗୁଣ, ସେଇଟା ହେଉଛି ଗୁଣବାଚକ ବିଶେଷଣ, ଯୋଉଟା ଆମର ଗୁଣକୁ ବିଶେଷିତ କରେ ଗୁଣବାଚକ ବିଶେଷଣ। ଯୋଉଟା ଅବସ୍ଥାକୁ ବିଶେଷିତ କରେ, ଯୋଉଟା ପରିବର୍ତ୍ତନ ହେଇପାରେ, ସେଇଟା ହେଉଛି ଅବସ୍ଥାବାଚକ ବିଶେଷଣ। ସଂଖ୍ୟା, ଯୋଉ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ। ମନେ ରଖନ୍ତୁ, ଆମମାନେ କନଫ୍ୟୁଜ୍ ହବା ସଂଖ୍ୟା ଆଉ ପରିମାଣ ଭିତରେ, ତେଣୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯୋଉଠି ଆମର କୌଣସି ଡିଜିଟ୍ ଅଛି, ସଂଖ୍ୟା ଅଛି, ତାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ। ଉଦାହରଣ ନେଇଯିବା, ବାପା 5 କିଲିଆ ମାଛ, ଏଠି ଦେଖନ୍ତୁ 5 ଅଛି। ଶ୍ରମିକଟି ଦିନକୁ 100 ଟଙ୍କା ମଜୁରି ପାଉଛି, ଏଠି ଦେଖନ୍ତୁ 100 ଅଛି। ତେଣୁ ଏହାକୁ କୁହାଯିବ ସଂଖ୍ୟାବାଚକ ବିଶେଷଣ। 12 ମାସରେ 13 ଯାତ୍ରା, କୋଉଠି ପଡୁଛି ଆମର ରେଖାଙ୍କିତ ଶବ୍ଦଟା କୋଉଟା ନା 13, ଏଠି ରେଖାଙ୍କିତ ଶବ୍ଦ କୋଉଠି ନା 5, 100। ତ ଯୋଉଠି ଆପଣ କୌଣସି ସଂଖ୍ୟା ଦେଖିବାକୁ ପାଇବେ ପିଲାମାନେ, ତାହାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ। 5, 100, 12, 13, 1000, ଏଗୁଡ଼ା ସବୁ ହେଉଛି ସଂଖ୍ୟାବାଚକ ବିଶେଷଣ। କାହିଁକି ନା ସେଇଟା ମାଛ, ଟଙ୍କା, ମାସ, ଯାତ୍ରା ଏଇଭଳିଆ ବିଶେଷ ପଦକୁ, ବିଶେଷ୍ୟ ପଦକୁ ସେ ବିଶେଷିତ କରୁଛି। ପରିମାଣବାଚକ, ଯେଉଁ ପଦଟି ବିଶେଷ୍ୟ ପଦର ପରିମାଣକୁ ବୁଝାଉଛି। ଆପଣ ସବୁ ପିଲାମାନଙ୍କୁ ସ୍କ୍ରିନ୍ ଭଲ ଭାବରେ ଆସୁଛି ନା ପିଲାମାନେ? ମାସ ଯାତ୍ରାକୁ ଆପଣଙ୍କୁ କୁହାଯାଇନି, ଆପଣଙ୍କୁ ମାସ ଯାତ୍ରାଟା ହଉଛି ମାନେ ଯାତ୍ରା, ସେ କହିଲା ଯେ ମାସ ଯାତ୍ରା ହଉଛି ବିଶେଷ୍ୟ ପଦ। ଆଚ୍ଛା ଆଚ୍ଛା, ମାନେ ଏଇଟା 12 ମାସରେ 13 ଯାତ୍ରା, ଆପଣ ଜାଣନ୍ତୁ କୋଉଠି ବି ଆପଣ ବିଶେଷଣ କାହାକୁ କରୁଛନ୍ତି, ବିଶେଷ୍ୟ ପଦକୁ କରୁଛନ୍ତି। ଆଜ୍ଞା ଆଜ୍ଞା, ଯଦି ବିଶେଷ୍ୟ ପଦ ନାହିଁ ତାହେଲେ ବିଶେଷଣ ପଦ କୁଆଡୁ ଆସିବ?
ବୁଝିପାରିଲେ ତ? ତେଣୁ ଏଇଟା ସେ କହିଲା ଯେ ପୂର୍ବରୁ ଆମେ କ'ଣ କରୁ ନା, 5 କିଲିଆ ଦିନକୁ 100 ଟଙ୍କା, ସେ ଏକ୍ଜାମ୍ପଲ ଦେଇକି କହିଲା ଯେ ମାଛ, ଏଇ ଏଇ ଯୋଉ ପଦ ଗୁଡିକ ମାଛ, ଟଙ୍କା, ମାସ, ଯାତ୍ରା, ଲୋକ, ଏଗୁଡା ହଉଛି ବିଶେଷ୍ୟ ପଦ, ତାକୁ କିଏ ବିଶେଷିତ କଲା ନା 5, 100, 12, 13। ଆପଣ ଦେଖନ୍ତୁ ସଂଖ୍ୟାବାଚକରେ ସବୁବେଳେ ଆପଣ ଗୋଟିଏ ଗୋଟିଏ ଡିଜିଟ୍ ହିଁ ପାଇବେ, ସଂଖ୍ୟା ହିଁ ପାଇବେ, କେବେ ବି ଆପଣଙ୍କୁ ଏଇଟା କନଫ୍ୟୁଜ୍ କରିବନି, ବିକଜ୍ ଆପଣ ସେଇଠି ଗୋଟିଏ ସଂଖ୍ୟା ପାଇବେ, ସଂଖ୍ୟା ଦେଖିଦେଲେ ଆଖି ବୁଜିକି ଲେଖିଦେବେ ସଂଖ୍ୟାବାଚକ ବିଶେଷଣ ହେଲା, କ୍ଲିୟର? ଆଜ୍ଞା ଆଜ୍ଞା ଥାର୍ଡକୁ ଯିବା, ଯେଉଁ ବିଶେଷଣ ପଦ, ବିଶେଷ୍ୟ ପଦର ପରିମାଣ, ପରିମାଣ କ'ଣ ହେଲା? ମେଜରମେଣ୍ଟ, ଆପଣ ତାକୁ କ'ଣ କରିପାରିବେ, ମେଜର କରିପାରିବେ। ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟେ ହେଉଛି ନିର୍ଦ୍ଦିଷ୍ଟ ପରିମାଣ ବାଚକ, ଆଉ ଗୋଟେ ହେଉଛି ଅନିର୍ଦ୍ଦିଷ୍ଟ ପରିମାଣ ବାଚକ। ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାକୁ ଆମେ କହୁ ପରିମାଣ ବାଚକ ବିଶେଷଣ। ମନେ ରଖନ୍ତୁ ପିଲାମାନେ, ସଂଖ୍ୟାବାଚକ ବିଶେଷଣ ଏବଂ ପରିମାଣ ବାଚକ ବିଶେଷଣ ଭିତରେ ଆମେ ପ୍ରାୟତଃ କନଫ୍ୟୁଜ୍ ହେଇଯାଉ। ଯେଉଁଠି ଆପଣଙ୍କର ସଂଖ୍ୟା ଦେଇଥିବ ସେଠି ଆପଣ ସଂଖ୍ୟାବାଚକ ବିଶେଷଣ ଲେଖିବେ, ଯେଉଁଠି ଆପଣଙ୍କର ପରିମାଣ ଦେଇଥିବ ସେଠି ଆପଣ ପରିମାଣ ବାଚକ ବିଶେଷଣ ଲେଖିବେ। ଯଦି ନିର୍ଦ୍ଦିଷ୍ଟ ପରିମାଣ ମାନେ କେଉଁଠି କମ୍, ବିଡ଼ାଏ ଘାସ, ଗୁଣ୍ଠେ ଜମି, ମାଠିଆଏ ଦହି, କମ୍ ପରିମାଣ ଅଛି, ଆପଣ କାଉଣ୍ଟ କରିପାରୁଛନ୍ତି, କାଉଣ୍ଟେବୁଲ ଆଡଜେକ୍ଟିଭ, ଆପଣ ଯେଉଁଟା କାଉଣ୍ଟ କରିପାରୁଛନ୍ତି ତାକୁ ଆପଣ କହିବେ ନିର୍ଦ୍ଦିଷ୍ଟ ପରିମାଣ। ଆଉ ଗୋଟେ ପ୍ରକାରର ବିଶେଷଣ ଅଛି ଯେଉଁଟା ଅନକାଉଣ୍ଟେବୁଲ, ଆପଣ କାଉଣ୍ଟ କରି ବିଡ଼ାଏ ଘାସ ଦିଅ ବୋଲେ ଆପଣ ହାତରେ ମେଜର କରିଦେଉଛନ୍ତି ବିଡ଼ାଏ, ଗୁଣ୍ଠ ଜମି ମାନେ ଅଳ୍ପ ଜମି ଗୁଣ୍ଠଟେ। ତ ଯଦି କମ୍ ପରିମାଣ ଅଛି ତାକୁ ଆମେ କହିବା ନିର୍ଦ୍ଦିଷ୍ଟ ପରିମାଣ ବାଚକ ବିଶେଷଣ। ଯଦି ଦେଖନ୍ତୁ ଏଠି ସେ ଲେଖିଲା ବସ୍ତେ ଚୁଡ଼ା, ଆଞ୍ଜୁଳାଏ ପାଣି, କିଲେ ଚାଉଳ, ବହୁତ କମ୍ ଜିନିଷ, ଯଦି ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଉଛି ଆପଣ ଜାଣିପାରୁଛନ୍ତି ତାହେଲେ ତାକୁ କହିବେ ନିର୍ଦ୍ଦିଷ୍ଟ ପରିମାଣ ବାଚକ। ଆଉ ଗୋଟେ ପ୍ରକାର ହେଲା ପ୍ରଚୁର ଲାଭ, ବୋଲେ କେତେ ଏଠି ଜଣା ନାହିଁ, ଲକ୍ଷେ କି 2 ଲକ୍ଷ କି 5 ଲକ୍ଷ କି 5 କୋଟି, ପ୍ରଚୁର, ଅକାତକାତ ପାଣି, ଅନନ୍ତ ବ୍ରହ୍ମାଣ୍ଡ, ଅନେକ ଦଳ, ଏଗୁଡ଼ାକ ସବୁ ପରିମାଣ ଅଛି କିନ୍ତୁ କୌଣସି ନିର୍ଦ୍ଦିଷ୍ଟତା ନାହିଁ, ବହୁତ ବେଶୀ, ତେଣୁ ଆମେ ତାକୁ କହିବା ଅନିର୍ଦ୍ଦିଷ୍ଟ ପରିମାଣ ବାଚକ ବିଶେଷଣ। କ୍ଲିଅର ସବୁ ପିଲା? ନେକ୍ସଟକୁ ଯିବା ପୂରଣ ବାଚକ। ପିଲାମାନେ ଆପଣମାନେ ସଂଖ୍ୟାବାଚକ ବିଶେଷଣ ଏବଂ ପୂରଣ ବାଚକ ବିଶେଷଣ ଭିତରେ ବିଲକୁଲ ବି କନଫ୍ୟୁଜ୍ ହେବେ ନାହିଁ। ସଂଖ୍ୟା ହଉଛି ଯୋଉଠି 5, 100, 1, 2, 3, 4 ଏମିତି କହୁଛି, କିନ୍ତୁ ଯେତେବେଳେ ଆପଣ ତାକୁ ନିର୍ଦ୍ଦିଷ୍ଟ କରିଦେଉଛନ୍ତି, ଯେତେବେଳେ ସଂଖ୍ୟା ଗୁଡିକ 1, 2, 3, 4, 5, 6, 7, 8 ତା ପରିବର୍ତ୍ତେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଏଇଭଳି ଭାବରେ ବ୍ୟବହାର କରାଯାଇଛି ତାକୁ ଆମେ କହିବା ପୂରଣ ବାଚକ ବିଶେଷଣ। ସବୁ ପିଲା କ୍ଲିଅର ହେଇଗଲେ? ପିଲେ 1, 2, 3, 4 ୟେସ୍ ମ୍ୟାମ୍ ଅଛି ତେବେ ତ ଆପଣ ସଂଖ୍ୟା ଲେଖିଦେବେ, ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଅଛି, ସପ୍ତମ ଏମିତି ଅଛି ତାକୁ ଆପଣ କହିବେ ପୂରଣ ବାଚକ। ତାହେଲେ ଆମେ କେତେଟା ଆମେ କଲେ ପିଲେ, କେତେଟା ପ୍ରକାର କଲେ ଆମେ? ପାଞ୍ଚ ପାଞ୍ଚଟା ପ୍ରକାର, ମ୍ୟାମ୍। ପାଞ୍ଚଟା ମ୍ୟାମ୍। ୟେସ୍, ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ, 5 ପ୍ରକାର ବିଶେଷଣ ଆମମାନେ ଆଲୋଚନା କଲେ। ଏବେ ଆମେ ଚାଲନ୍ତୁ କିଛିଟା ତାର ଆପ୍ଲିକେସନ ଦେଖିଦେବା। ବିଶେଷଣର ବି ବିଶେଷଣ ହେଇପାରେ, ତା ମାନେ ହଉଛି ଗୋଟେ ବାକ୍ୟରେ ଆପଣଙ୍କର, ଆମେ ଏବେ ଯୋଉ 5 ପ୍ରକାରର ଆଲୋଚନା କଲେ ସେଗୁଡା ସବୁ ଆମେ କଲେ ବିଶେଷ୍ୟର ବିଶେଷଣ, ଠିକ ଅଛି? ତା ପାଖରେ ଗୋଟେ ଗୋଟେ ବିଶେଷ୍ୟ ଥିଲା, କିନ୍ତୁ ଏବେ ଆମେ ଯୋଉଟା ଆଲୋଚନା କରୁଛେ ସେଟା ହଉଛି ବିଶେଷଣର ବିଶେଷଣ। ଭୋଜି ପାଇଁ ଅତି ସରୁ ଚାଉଳ, ଦେଖନ୍ତୁ ଆମର ଆମେ ଲେଖିପାରିଥାନ୍ତେ ଯେ ଭୋଜି ପାଇଁ ସରୁ ଚାଉଳ ଆଣ, ଯଦି ଭୋଜି ପାଇଁ ସରୁ ଚାଉଳ ଆଣ ଲେଖିଥାନ୍ତେ ତାହେଲେ ଆମେ ଆକୁ କ'ଣ କହିଥାନ୍ତେ? ପରିମାଣ ବାଚକ କିଛି ଗୋଟେ କହିଥାନ୍ତେ, ନିର୍ଦ୍ଦିଷ୍ଟ ପରିମାଣ ବାଚକ କହିଥାନ୍ତେ, କିନ୍ତୁ ସିଏ କହିଲା ଅତି ସରୁ। ସରୁ ଗୋଟିଏ ଥିଲା ବିଶେଷଣ, ତାକୁ ସିଏ କହୁଛି ଅତି ସରୁ। ରାମବାବୁ ମଫସଲିଆ ଲୋକ,
ଆମେ କହିପାରିଥାନ୍ତେ, ଆମେ କ'ଣ କହିଲେ, ରାମ ବାବୁ ନିପଟ ମଫସଲିଆ ଲୋକ, ତା ମାନେ ଏହା ହେଉଛି ବିଶେଷଣର ବିଶେଷଣ। ମନେ ରଖନ୍ତୁ, ଗୋଟିଏ ବାକ୍ୟରେ ଗୋଟିଏ ବିଶେଷଣ ପଦ ଥାଇକି ସେହି ବିଶେଷଣ ପଦକୁ ଯଦି କେହି ବିଶେଷିତ କରିଦେଉଛି, ତାକୁ ଆମେ କହିବା ବିଶେଷଣର ବିଶେଷଣ। କ୍ଲିଅର ହେଇଗଲେ ପିଲାମାନେ? ଏହା ମାନେ ଆମେ ଏଠି କଥା ମଫସଲିଆ ୟେସ୍ ଟା ମ୍ୟାମ୍। ବିଶେଷଣ ହବ ମଫସଲିଟା ଅବସ୍ଥା କ'ଣ? ମାନେ ମଫସଲ ବିଶେଷଣ ବିଶେଷଣ, କୋଉ ବିଶେଷଣ? ଅବସ୍ଥା ଅବସ୍ଥା ୟେସ୍, ଜଣେ ମଫସଲିଆ କାଲି ଅଛି, ସେ ଆଜି ଟାଉନିଆ ହେଇଯିବ, ତେଣୁ ଅବସ୍ଥାବାଚକ ବିଶେଷଣ ଥିଲା। କିନ୍ତୁ ନିପଟ ମଫସଲିଆ କହିଦେଲେ, ନିପଟ ମଫସଲିଆ ବୋଲେ ମଫସଲିଆକୁ ସିଏ ନିପଟକୁ ବିଶେଷିତ କଲା। ତେଣୁ ଗୋଟେ ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦକୁ ଯଦି ବିଶେଷିତ କରୁଛି, ତାକୁ ଆମେ କହିବା ବିଶେଷଣର ବିଶେଷଣ। କ୍ଲିଅର ପିଲାମାନେ? ଯିବା, ଏଇଟା ଏଇଟା ଆପଣ କ୍ଲିଅର ହେଇଗଲେ ନା ସମସ୍ତେ? ଆପଣ ବିଶେଷଣ ବିଶେଷଣ କେମିତି ଜାଣିବେ ନା, ଗୋଟେ ବାକ୍ୟରେ ଆପଣ ଦୁଇଟା ବିଶେଷଣ ଦେଖିବାକୁ ପାଇବେ, ସେଇଟା ଆପଣଙ୍କୁ ବିଶେଷଣର ବିଶେଷଣ ବୋଲି ଜଣାପଡ଼ିଯିବ। ଜମାରୁ ବଦର କିଛି ବ୍ୟସ୍ତ ହୁଅନ୍ତୁନି, ବିକଜ ଆମେ MCQ ନେଲା ବେଳକୁ ଆପଣ କ୍ଲିଅର ହେଇଯିବେ। କ୍ରିୟା ବିଶେଷଣ, ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ। ସେଦିନ ମୁଁ ଆପଣଙ୍କୁ ବୁଝାଇଥିଲି କ୍ରିୟା କାହାକୁ କହନ୍ତି, କୌଣସି କାମ ଯଦି ଚାଲିଛି ତେବେ ସେଇ ପଦଟାକୁ ଆମେ କହିବା କ୍ରିୟା ବୋଲି। ଯଦି ସେଇ କ୍ରିୟାଟିକୁ କିଏ ବିଶେଷିତ କରୁଛି, ତେବେ ଆମେ ତାକୁ କହିବା କ୍ରିୟା ବିଶେଷଣ। ଆମେ କ'ଣ କହୁଥାନ୍ତେ, ବୃଦ୍ଧଟି ଚାଲୁଛି ଯଦି ଆମେ କହିଥାନ୍ତେ, ତେବେ ବି ଚଳିଥାନ୍ତା। ଆମେ କ'ଣ କହିଲେ, ବୃଦ୍ଧଟି ଧୀରେ ଚାଲୁଛି, ପବନ ମନ୍ଦ ମନ୍ଦ ବହୁଛି, ତା ମାନେ ଚାଲୁଛି, ବହୁଛି, ଜଣାପଡ଼ିଲା। ଏହାକୁ, ଏହି କ୍ରିୟା ଗୁଡ଼ିକୁ ବିଶେଷିତ କରୁଥିବାରୁ, ବିଶେଷଣ ପଦଟି କ୍ରିୟାକୁ ବିଶେଷିତ କରୁଥିବାରୁ ଆମେ ଏହାକୁ କହିଲେ କ୍ରିୟା ବିଶେଷଣ। ଧୀରେ ମନ୍ଦ ମନ୍ଦ, ଧୀରେ ଧୀରେ, ଜୋରରେ, ମିଞ୍ଜି ମିଞ୍ଜି, ଏଗୁଡ଼ାକ ସବୁ ମିଞ୍ଜି ମିଞ୍ଜି ଜଳୁଛି, ଏହା ହେଉଛି ସବୁ କ୍ରିୟା ବିଶେଷଣ। କ୍ଲିଅର ପିଲାମାନେ? ଆମର କିଛି ଅସୁବିଧା ହେବନି ଏଇଟା ଜାଣିବା ପାଇଁ, ବିକଜ ଏଇଟା ସବୁବେଳେ କ୍ରିୟାକୁ ଲାଗିକି ହିଁ ଥିବ, କ୍ରିୟାଠୁ ଦୂରରେ ନଥିବ, କ୍ରିୟାକୁ ଲାଗିକି ଥିବ। ଏହାକୁ ଆମେ ଗୋଟେ ଡିସ୍କସନ୍ କଲେ ବିଶେଷଣର ବିଶେଷଣ, ଏବେ କଲେ କ୍ରିୟା ବିଶେଷଣ। ଆଉ ଗୋଟେ କରିବା କ୍ରିୟା ବିଶେଷଣର ବିଶେଷଣ, ଏଇଟା କେମିତି ଜାଣିବା ନା, ଖୁବ ଜୋରରେ ପବନ ବହୁଛି, ଏହାର ପୂର୍ବରୁ କ'ଣ ଥିଲା, ପବନ ଜୋରରେ ବହୁଛି। ଦେଖନ୍ତୁ ଡିଫରେନ୍ସଟା, ଏଠି ପବନ ଜୋରରେ ବହୁଛି, ଏଟା ଥିଲା କ୍ରିୟା ବିଶେଷଣ, ଏଠି କହିଲା ଖୁବ ଜୋରରେ ବହୁଛି। ତାହେଲେ ଏଠି କେତେଟା ବିଶେଷଣ ରହିଲା ପିଲେ? ଦୁଇଟା ଦିଟା, ଏକ୍ଜାକ୍ଟଲି। ଆଚ୍ଛା, ଯୋଉ ଦିଟା ରହିଲା ସେ କାହାକୁ କଲା ବିଶେଷିତ? ବହୁଚିକୁ। ବହୁଚିକୁ ୟେସ୍, କିଏ ବହୁଚି ଆପଣ କରିବେନି, ପବନଟା ସେଟା। କେମିତି, ଯେତେବେଳେ ଆପଣ କେମିତି ପଚାରିଦେବେ ସେତେବେଳେ ହିଁ ଆପଣଙ୍କର କ୍ରିୟାର ଆନ୍ସରଟା ଆସିଯିବ। ତେଣୁ କ୍ରିୟା ବିଶେଷଣର ବିଶେଷଣ ଆମେ କେମିତି ଜାଣିବା ନା, ଯୋଉ କ୍ରିୟା ବିଶେଷଣ ଦୁଇଟା ଥିବ, ଯେଉଁ ବିଶେଷଣ ପଦ କ୍ରିୟା ବିଶେଷ, ଯଦି ଗୋଟିଏ ଅଛି ପବନ ଜୋରରେ ବହୁଛି, ତାହେଲେ ଆପଣ ଲେଖିବେ କ୍ରିୟା ବିଶେଷଣ। ଯଦି ପବନ ଜୋରରେ ବହୁଛି, ଅତି ଜୋରରେ ବହୁଛି, ଖୁବ ଜୋରରେ, ଅତି ଜୋରରେ, ଆପଣ କହିଥାନ୍ତେ ପିଲାଟି ବିକଳରେ କାନ୍ଦୁଛି। ଯଦି ପିଲାଟି ବିକଳରେ କାନ୍ଦୁଛି ଥାନ୍ତା, ଆପଣ କ'ଣ କହିଥାନ୍ତେ ଆନ୍ସର? କ୍ରିୟା ବିଶେଷଣ କ୍ରିୟା ବିଶେଷଣ ଠିକ, କ୍ରିୟା ବିଶେଷଣ ଏକ୍ଜାକ୍ଟଲି। କିନ୍ତୁ ସେ କହୁଛି ଅତି ଜୋରରେ କାନ୍ଦୁଛି, ତେଣୁ ଏହା ହେଲା କ୍ରିୟା ବିଶେଷଣର ବିଶେଷଣ। ତାହେଲେ ଆମେ ଏଇ ଉଦାହରଣ ଗୁଡିକରେ ଦେଖିଲେ ଯେ କ୍ରିୟା, ସେ କ୍ରିୟାକୁ ବିଶେଷିତ କରୁନି, ଯେ କ୍ରିୟାକୁ ବିଶେଷିତ କରିବ ସେଇଟା ହବ କ୍ରିୟା ବିଶେଷଣ, କିନ୍ତୁ ଇଏ କ'ଣ କରୁଛି, କ୍ରିୟା ବିଶେଷଣକୁ ବିଶେଷିତ କରୁଛି, ସେଥିପାଇଁ ଏହା ହବ କ୍ରିୟା ବିଶେଷଣର ବିଶେଷଣ। ଆପଣଙ୍କୁ ମୁଁ ସେଦିନ କ୍ରିୟାପଦ ଏବଂ କ୍ରିୟା ବିଶେଷ୍ୟ ପଢ଼େଇଥିଲି, ମନେ ଅଛି ପିଲାମାନେ? କ୍ରିୟା ବିଶେଷ୍ୟ ଏବଂ କ୍ରିୟାପଦ ଭିତରେ ଡିଫରେନ୍ସଟା ମୁଁ ଆପଣଙ୍କୁ କହିଥିଲି, ଯୋଉଠି ଆପଣ କାଳ, ବଚନ ଇତ୍ୟାଦି ଜାଣୁଛନ୍ତି, ତାକୁ ଆମେ କ'ଣ କହୁଥିଲେ ପିଲେ? କ୍ରିୟାପଦ ମ୍ୟାମ୍ ୟେସ୍, କ୍ରିୟାପଦ ମ୍ୟାମ୍ ଥ୍ୟାଙ୍କ ୟୁ ସୋ ମଚ୍। ଠିକ, ସେଇଟା ଆମେ ଏବେ ନେଇ ଆସିବା, କ୍ରିୟାରୁ ଜାତ ଗଠିତ, କ୍ରିୟାରୁ ଜାତ, ମନେ ରଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାକୁ ଆମେ କହିବା କ୍ରିୟାଜ ବିଶେଷଣ।
ଏଇଟା ଆପଣଙ୍କୁ ଜାଣିବା ପାଇଁ କୌଣସି ପ୍ରକାର ଅସୁବିଧା ହେବନି, କାରଣ ମୁଁ ଆପଣଙ୍କୁ ଏତେ ଡିଟେଲ୍ସରେ ବି ଏଇଟା କହିବାକୁ ଚାହୁଁନି, ଆପଣମାନେ କନଫ୍ୟୁଜ୍ ହେବେ, ଖାଲି ଜାଣିଦେଇଥାନ୍ତୁ। ଯେଉଁଠି ଆପଣ ଦେଖିବେ ଚଳନ୍ତା, ଉଡ଼ନ୍ତା, ଜଳନ୍ତା, ଶୋଇଲା, ଭୁକିଲା ଏମିତିକା ପଦ ରହୁଛି, ସେଠି ଆପଣ କହିବେ କ୍ରିୟାବାଚକ ବିଶେଷଣ ବା କ୍ରିୟା ଜ ବିଶେଷଣ। ମୋତେ କନଫ୍ୟୁଜ୍ ହୁଅନ୍ତୁନି, ବିକଜ୍ ମୁଁ ଆପଣଙ୍କୁ ଏମସିକ୍ୟୁ ଦେଲେ ଆପଣ ଏଇଟା ସହଜରେ ଜାଣିଦେବେ। ସର୍ବନାମୀ କ ବିଶେଷଣ ଯାହା, ସର୍ବନାମ ବିଶେଷଣ ବି ସେଇଆ। ମୁଁ ଆପଣମାନଙ୍କୁ ଆସନ୍ତାକାଲିର, ଯଦି ଆସନ୍ତାକାଲି କରିବା ତ ମୁଁ ସର୍ବନାମ ପଢ଼େଇବି, ଯଦି ଆସନ୍ତାକାଲି ନ କରିବା ତ ଆପଣମାନଙ୍କର ଅନ୍ୟ କ୍ଲାସ୍ ଯଦି ଥିବ ସୋମବାର ପଢ଼େଇବି ସର୍ବନାମ। ସର୍ବନାମ ପଦକୁ, ଯିଏ ବିଶେଷ୍ୟ ପଦକୁ ଯିଏ ନିର୍ଦ୍ଦେଶ କରନ୍ତି ତାକୁ ଆମେ କହୁ ସର୍ବନାମୀ କ ବିଶେଷଣ। ଏଠି ଆମର ତୁମର ହଉଛି ଗୋଟିଏ ସର୍ବନାମ ପଦ, ତୁମର, ତାକୁ କେଉଁ ବହିଟି ତୁମର, ଏଇଟାକୁ ଆମେ ଟିକେ ପିଲାମାନେ ସ୍କିପ୍ କରିଦେଇଥିବା, ବିକଜ୍ ଆପଣମାନଙ୍କୁ ମୁଁ ସର୍ବନାମ ପଢ଼େଇନି, ତେଣୁ ଆପଣମାନେ ଟିକେ କନଫ୍ୟୁଜ୍ ହେଇଯିବେ। ମୁଁ ଆସନ୍ତାକାଲି ଯଦି କ୍ଲାସ୍ କରୁଛି ଭଲ କଥା, ମୁଁ ଆପଣଙ୍କୁ ସର୍ବନାମ ପଢ଼େଇବି, ଯଦି ସର୍ବନାମ ଯଦି ସୋମବାର କରିବା ତାପରେ ପରେ ମୁଁ ଆପଣମାନଙ୍କୁ ସର୍ବନାମିକ ବିଶେଷଣ ଏବଂ ସର୍ବନାମ ବିଶେଷଣ ଦୁଇଟା କହିବି। ସର୍ବନାମର ବିଶେଷଣ ମଧ୍ୟ ମୁଁ ଆପଣମାନଙ୍କୁ ସର୍ବନାମ ପଢ଼େଇ ସାରିଲା ପରେ ହିଁ କହିବି, ବିକଜ୍ ଆପଣମାନେ ପୁରୁଷବାଚକ କୋଉଟା କୋଉଟା ଦ୍ୱିତୀୟ ପୁରୁଷ ପୁରୁଷ ସେଗୁଡ଼ା ଭିତରେ କନଫ୍ୟୁଜ୍ ହେଇଯିବେ, ତେଣୁ ମୁଁ ଆପଣଙ୍କୁ ଏଇ ଦୁଇଟା ହିଁ ସ୍କିପ୍ କରିଦଉଛି। ମୁଁ ଆପଣଙ୍କୁ ସର୍ବନାମ ପଢ଼େଇ ସାରିଲା ପରେ ହିଁ ଏଇ ଦୁଇଟା ବିଷୟରେ ଆଲୋଚନା କରିବି। ତାହେଲେ ଏତିକି ଯୋଉ ମୁଁ ଆପଣଙ୍କୁ କହିଲି, ଆଉ ଗୋଟେ ରହିଲା ଅବ୍ୟୟର ବିଶେଷଣ। ଅବ୍ୟୟ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସ କ୍ଲାସ୍ ନେବି, କାରଣ ଅବ୍ୟୟ ଆପଣମାନଙ୍କର କୋଶ୍ଚିନ୍ରେ ବହୁତ ସାରା ପଡ଼ୁଛି। ଆମର ପଦ ପ୍ରକରଣରେ ପିଲାମାନେ ବିଶେଷ୍ୟ ବିଶେଷଣ ସର୍ବନାମ କ୍ରିୟା ଏବଂ ଅବ୍ୟୟ ଏଇ ପାଞ୍ଚଟା ଅଛି। ତ କ୍ରିୟା ତ ମୁଁ ଆପଣଙ୍କର ଡିଟେଲ୍ସରେ ଯିବିନି, ହଁ ଡିଟେଲ୍ସ ଯିବାକୁ ପଡ଼ିବ ବିକଜ୍ ଏସୋର ପଡ଼ୁଛି। ତ ଅବ୍ୟୟ ଏବଂ କ୍ରିୟା ଆପଣଙ୍କୁ ମୁଁ ଡିଟେଲ୍ସରେ ଯିବି, ଖାଲି ମନେ ରଖିଦେଇଥାନ୍ତୁ ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାକୁ ଆମେ ଅବ୍ୟୟ ବିଶେଷଣ କହୁ। ଆଜି ଖାଲି ଆପଣ ମନେ ରଖିବା ପାଇଁ ମୁଁ କହିଦେଉଛି, ଯାହା ଯେଉଁ ପଦର ଲିଙ୍ଗ ବଚନ ପୁରୁଷ ଇତ୍ୟାଦିରେ ପରିବର୍ତ୍ତନ ହୁଏ ନାହିଁ ଆମେ ତାକୁ ଅବ୍ୟୟ ବୋଲି କହୁ। ଏତିକି ଖାଲି ଜାଣିଥାନ୍ତୁ, ମୁଁ ଆପଣଙ୍କର ଅବ୍ୟୟ କ୍ଲାସ୍ ଡିଟେଲ୍ସରେ କହିବି, ତଥାପି ସେଇଠି କହିଦେଇଛି ଓ ଏବଂ କିନ୍ତୁ ପୁଣି ଫେର ଯଦି ଏସବୁ ଗୁଡ଼ା ହଉଛି ଅବ୍ୟୟ। ତ ଯଦି କୌଣସି ଅବ୍ୟୟ ପଦ ଆପଣଙ୍କର ବ୍ୟବହାର ହେଇଛି, ଅବିକଳ, ପାପା ପରି, ଠିକ ଯେମିତି, ଈଶ୍ୱର, ଏଗୁଡ଼ା ସବୁ ହଉଛି ଅବ୍ୟୟ, ମୁଁ ଆହୁରି ଡିଟେଲ୍ସରେ ଆପଣଙ୍କୁ ପଢ଼େଇବି। ଯଦି କୌଣସି ଅବ୍ୟୟ ପଦକୁ ବିଶେଷିତ କରୁଛି ତାକୁ ଆମେ କହିବା ଅବ୍ୟୟ ବିଶେଷଣ। ଆପଣମାନଙ୍କର ଜାଣିବା ପାଇଁ କହି ରଖିବି ଯେ ବିଶେଷଣ କେବଳ ୱାର୍ଡକୁ ବିଶେଷିତ କରେନି, ଶବ୍ଦକୁ ବିଶେଷିତ କରେନି, ତାହା ବାକ୍ୟକୁ ବି ବିଶେଷିତ କରିପାରେ। ଯେଉଁ ବିଶେଷଣ ପଦ କୌଣସି ବାକ୍ୟର ଅର୍ଥକୁ ବିଶେଷିତ କରେ ତାହାକୁ ଆମେ ବାକ୍ୟ ବିଶେଷଣ କହୁ। ଅବଶ୍ୟ ଦିନେ ନା ଦିନେ ମୋର ସ୍ୱପ୍ନ ସତ ହବ, ଏ ଅବଶ୍ୟର ବିଶେଷିତ କାହାକୁ କଲା ନା ଦିନେ ନା ଦିନେ ମୋର ସ୍ୱପ୍ନ ସତ ହବକୁ, ସତେ ମୋର ହଜିଲା ଧନ ମିଳିବ, ଏହା ଏସବୁ ମଧ୍ୟ ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆମେ ଯେତେବେଳେ ଏମସିକ୍ୟୁ କରିବା ଆପଣମାନଙ୍କର ପୁଣି ଏଥିରେ ସବୁ କନଫ୍ୟୁଜନ୍ ଦୂର ହେଇଯିବ। କେବଳ ଏତିକି ଜାଣିଥାନ୍ତୁ ଯେ ବିଶେଷଣ କେବଳ ଗୋଟିଏ ଶବ୍ଦକୁ ନେଇ ହୁଏ ନାହିଁ, ବିଶେଷଣ ମଧ୍ୟ ବାକ୍ୟକୁ ନେଇକି ହେଇପାରେ, ଏବଂ ଯିଏ ବାକ୍ୟକୁ ବିଶେଷିତ କରେ ଆମେ ତାକୁ ବାକ୍ୟର ବିଶେଷଣ କହୁ। ତୁଳନାତ୍ମକ ବିଶେଷଣ, ଯେମିତି ଆମେ ତୁଳନାତ୍ମକ ଜାତିବାଚକ କରିଥିଲେ ନାମବାଚକରେ, ସେମିତି ବିଶେଷଣରେ ଯଦି ଆପଣ ଦୁଇଟା ପଦରେ ଦୁଇଟା ବିଶେଷଣ ବିଶେଷ୍ୟ ମଧ୍ୟରେ ତୁଳନା କରି କୌଣସି ବିଶେଷଣ ପଦ ବ୍ୟବହାର କରନ୍ତି, ଯେମିତି ଏଠି ଜନ୍ମଭୂମି ଏବଂ ସ୍ୱର୍ଗ ଏଇ ଦୁଇଟା ଭିତରେ କମ୍ପେୟାର କରାଯାଇଛି। ଜନ୍ମଭୂମି ହେଉଛି ଗୋଟିଏ ବିଶେଷ୍ୟ ପଦ, ସ୍ୱର୍ଗ ବି ହେଉଛି ଗୋଟିଏ ବିଶେଷ୍ୟ ପଦ, ଦୁଇଟା ଭିତରେ କମ୍ପେୟାର କରାଯାଇକି ଗରିଆନ ବୋଲି କୁହାଯାଇଛି, ଗରିଆନଟି ହେଉଛି ଗୋଟିଏ ବିଶେଷଣ, ଏହାକୁ ଆମେ କହିବା ତୁଳନାତ୍ମକ ବିଶେଷଣ। ଏଇଟା ବି ଜାଣିବାକୁ ଆପଣଙ୍କୁ କୌଣସି ପ୍ରକାରର ଆପଣ କନଫ୍ୟୁଜ୍ ହେବେନି, କାହିଁକି ନା ଆମର ଏଠି ଦୁଇଟା ଭିତରେ ଆପଣ କମ୍ପେୟାର କରାହଉଛି ଦେଖିଦେଉଛନ୍ତି, ତେଣୁ ଏହାର ନାଁ ହେଉଛି ତୁଳନାତ୍ମକ ବିଶେଷଣ। କିଛି ଏହାର ଯେଉଁ ବିଧେୟ ବିଶେଷଣ, ଏଇଟା ମୁଁ ବେଶୀ ଏକ୍ସାମ୍ପଲ୍ ଆପଣଙ୍କୁ ଦେଇନି, କାରଣ ଆମେ ଏହାର ଏମସିକ୍ୟୁ କରିବା। ବିଧେୟ ବିଶେଷଣ ଆପଣମାନେ ବହୁତ ବହୁତ କନଫ୍ୟୁଜ୍ ହେବେ। ଆପଣଙ୍କର ଯଦି ଏସ ପରୀକ୍ଷାରେ କୌଣସି ଗୋଟିଏ ବିଶେଷଣ ଭୁଲ ହୁଏ
ତାହା ହେଉଛି ବିଧେୟ ବିଶେଷଣ। ସାଧାରଣତଃ ବିଶେଷଣ ପଦ ମନେ ରଖନ୍ତୁ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବିଶେଷ୍ୟ ପଦର ପୂର୍ବରୁ ଆମେ ସବୁ ବିଶେଷଣ ପଦ ବ୍ୟବହାର କରୁ। ଯେତେ ବିଶେଷଣ ମୁଁ ଆପଣଙ୍କୁ ବର୍ତ୍ତମାନ ଡିସ୍କସ୍ କରି କରି ଆସିଲି, ସବୁଗୁଡ଼ିକ ଆମେ ବିଶେଷ୍ୟ ପଦର ପୂର୍ବରୁ କରିଛେ। ସୁନ୍ଦରୀ ଝିଅଟିଏ, ଗୁଣୀ ଲୋକ, ପାଚିଲା ଆମ୍ବ, ଯେତେ ଗୁଡ଼ିଏ ମୁଁ ଆପଣଙ୍କୁ କହିଛି, ଗୁଣବାଚକ ହଉ, ଅବସ୍ଥାବାଚକ ହଉ, ପରିମାଣବାଚକ ହଉ, ପୂରଣବାଚକ ହଉ, ସବୁଗୁଡ଼ିକ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହେଇଛି। କିନ୍ତୁ କିଛି ବିଶେଷଣ ପଦ ଅଛି ଯେଉଁଗୁଡ଼ିକ ଆମେ ବିଶେଷ୍ୟ ପଦର ପରେ ବ୍ୟବହାର କରୁ। ଯଦି ଆପଣ ପରେ ବ୍ୟବହାର କରିବାର ଦେଖିଛନ୍ତି, ତେବେ ତାକୁ ଆପଣ ଆଇଡେଣ୍ଟିଫାଇ କରିବେ ବିଧେୟ ବିଶେଷଣ ଭାବରେ। ଦେଖନ୍ତୁ କେମିତି ମୁଁ ଆପଣଙ୍କୁ କହୁଛି ଯେ ମୂର୍ତ୍ତିଟି ସୁନ୍ଦର ଆପଣ କହିପାରିଥାନ୍ତେ, କିନ୍ତୁ ଏଠି କ'ଣ କରାଯାଇଛି, ଶିଳ୍ପୀ ସୁନ୍ଦର ମୂର୍ତ୍ତିଟି କହିଛନ୍ତି। ତାପରେ ଆପଣ ଦେଖିବେ ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର, ସୁନ୍ଦର ମୂର୍ତ୍ତି ଏବଂ ମୂର୍ତ୍ତିଟି ସୁନ୍ଦର। ପିଲାମାନେ ଆପଣ ଡିଫରେନ୍ସଟା ବୁଝିପାରୁଛନ୍ତି ନା? ୟେସ୍ ମ୍ୟାମ୍, ୟେସ୍ ସୁନ୍ଦର ମ୍ୟାମ୍। ମୂର୍ତ୍ତି କ'ଣ ହବ ପିଲେ? ଗୁଣବାଚକ ବିଶେଷଣ ବିଶେଷଣର ବିଶେଷଣ ହଁ, ନାଇଁ ବିଶେଷଣର ବିଶେଷଣ ନୁହେଁ। ଯଦି ଆମର ଦୁଇଟା ଥାନ୍ତା ବିଶେଷଣର ବିଶେଷଣ ହେଇଥାନ୍ତା, ଏଠି ତ ଗୋଟିଏ ଅଛି। ମୁଁ କଣ ଆପଣଙ୍କୁ କହିବାକୁ ଚାହୁଁଛି ମ୍ୟାମ୍, ଶୁଣନ୍ତୁ। ଏଟା ବିଶେଷ୍ୟର ବିଶେଷଣ ହବ, ସୁନ୍ଦର ମୂର୍ତ୍ତିଟିଏ। ୟେସ୍, ବିଶେଷ୍ୟର ବିଶେଷଣ ଏହା ହବ। କିନ୍ତୁ ମୂର୍ତ୍ତିଟି ସୁନ୍ଦର ଆମେ ଯଦି କହିଲେ, ତେବେ ତାହା ହବ ବିଧେୟ ବିଶେଷଣ। ଆଜ୍ଞା ମ୍ୟାମ୍, ବିକଜ ଆମେ ମୂର୍ତ୍ତି ବିଶେଷ୍ୟର ପରେ ବ୍ୟବହାର କରିଛୁ। ସବୁ ପିଲା କ୍ଲିୟର ହେଇଗଲେ ନା ବିଧେୟ ବିଶେଷଣଟା? ସାଧାରଣତଃ ଆମେ ୟେସ୍ ମ୍ୟାମ୍, ବିଧେୟ ବିଶେଷଣରେ ଭୁଲ କରିଦେଉ, ତେଣୁ ସବୁବେଳେ ମନେ ରଖିବେ ଯେ ବିଶେଷ୍ୟର ବିଶେଷଣ ପୂର୍ବରୁ ଲାଗେ, ବିଧେୟ ବିଶେଷଣ ବିଶେଷ୍ୟର ପରେ ଲାଗେ। ଏ ଗୋଟେ ଯଦି ଆପଣ ମନେ ରଖିଦେବେ, ତାହେଲେ ଆପଣ ଆଉ କନଫ୍ୟୁଜ୍ ହେବେନି। ତାହେଲେ ପିଲାମାନେ ଦେଖନ୍ତୁ, ବିଧେୟ ବିଶେଷଣ ଗାଡ଼ିରେ ଅଳ୍ପ ତେଲ ଅଛି, ଏଠି ଅଳ୍ପ କଣ ହେଲା, ପରିମାଣ ବାଚକ ହେଲା ନା? ଗାଡ଼ିରେ ଅଳ୍ପ ତେଲ ଅଛି, ତେଲ ଅଳ୍ପ ଅଛି, ଅଳ୍ପ ତେଲ କଣ ପରିମାଣ ବାଚକ? ତେଲ ମ୍ୟାମ୍ ପରିମାଣ ବାଚକ ବିଧେୟ ବିଶେଷଣ। ଶୁଣନ୍ତୁ, ଅଳ୍ପ ତେଲ ହଉଛି ପରିମାଣ ବାଚକ, ଆଜ୍ଞା, ତେଲ ଅଳ୍ପ ହଉଛି ବିଧେୟ ବିଧେୟ ବିଶେଷଣ ମ୍ୟାମ୍। ସୁନ୍ଦର ଝିଅଟି ହଉଛି ଗୁଣବାଚକ, ଆଜ୍ଞା, ଝିଅଟି ସୁନ୍ଦର ହଉଛି ବିଧେୟ ବିଧେୟ ବିଶେଷଣ। ଏଇ ଦିଟି ଜିନିଷ ଆପଣ ମନେ ରଖିଦିଅନ୍ତୁ, କେବେ ବି ଆପଣ ବିଧେୟ ବିଶେଷଣରେ କନଫ୍ୟୁଜ୍ ହେବେନି। ତେଲ ଅଳ୍ପ ଅଛି ନା ଅଳ୍ପ ତେଲ ଅଛି, ସୁନ୍ଦର ଝିଅ ଅଛି ନା ଝିଅ ସୁନ୍ଦର ଅଛି, ନିର୍ମଳ ପାଗ ଅଛି ନା ପାଗ ନିର୍ମଳ ଅଛି, ଧାର୍ମିକ ଯୁଧିଷ୍ଠିର ନା ଯୁଧିଷ୍ଠିର ଧାର୍ମିକ। ପୁରା କ୍ଲିଅର ହେଇଗଲେ ନା ଆପଣ ସମସ୍ତେ? ଆଗକୁ ଯିବା ହେଲେ ଆମେ ସବୁଯାକ ପଢିଦେଲେ ଆମେ ଏବେ MCQ ନବା। ଆପଣ ସମସ୍ତେ ରେଡି? ଯାହା ପାଖରେ ବୁକ୍ ଥିବ ବନ୍ଦ କରିଦେବେ, କାହିଁକି କନସେପ୍ଟ କ୍ଲିଅର କରିକି ବୁଝଉଛି। ତେଣୁ ଆମେ ନିଜ ମନରୁ ହିଁ ଆନ୍ସର ଦେବାକୁ ଚେଷ୍ଟା କରିବା, ହେଲା? ଆପଣଙ୍କର ଯୋଉଠି ବି ଭୁଲ ମାନେ ଆପଣ ବୁଝିପାରିବେନି, ମୁଁ ଆପଣଙ୍କୁ 100 ଥର ବୁଝେଇବି, କିନ୍ତୁ ଆପଣ କନସେପ୍ଟ କ୍ଲିଅର କରିକି ବୁଝିବେ, ଠିକ ଅଛି? ଆଚ୍ଛା, 1 ନମ୍ବରକୁ ଯିବା। ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ବହୁତ ସୁନ୍ଦର କରୁଛନ୍ତି, ଏଇଗୁଡିକ ପିଲାମାନେ ଭୁଲ କରନ୍ତି, କିନ୍ତୁ ଆପଣ ପୁରା ଠିକ ଆନ୍ସର ଦେଲେ, ଏହା ଗୁଣବାଚକ ହବ। ସେ ମିଠା ମିଠା କଥା କହୁଛି, ବିଶେଷଣର ବିଶେଷଣ ସମସ୍ତେ। ବିଶେଷଣର ବିଶେଷଣ ହବ ପିଲାମାନେ? ଆଜ୍ଞା ମ୍ୟାମ୍। କାହିଁକି ସେ ମିଠା କଥା କୁହେ, ଯଦି ଥାନ୍ତା ତାହେଲେ ଆପଣ କଣ କରିଥାନ୍ତେ ମ୍ୟାମ୍? ବିଶେଷ୍ୟର ବିଶେଷଣ ବିଶେଷ୍ୟର ବିଶେଷଣ ମିଠା ମିଠା ଥିବାରୁ ବିଶେଷଣର ବିଶେଷଣ କଲେ, ବଢିଆ କଥା କହିଲେ। ଆଚ୍ଛା, ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମ ମ୍ୟାମ୍, ବି
ଅତ୍ୟନ୍ତ ବିଶେଷର ବିଶେଷଣ ଅତ୍ୟନ୍ତ ମନ ଅତ୍ୟନ୍ତ ମନ ବିଶେଷଣର ବିଶେଷଣ ୟେସ୍ ବିଶେଷଣର ବିଶେଷଣ ଭେରି ଗୁଡ୍ ବିଶେଷଣର ବିଶେଷଣ ଏଇଟା ଚିଲିକାର ଦୃଶ୍ୟ ମନୋରମ ମନୋରମ ଇଟସେଲ୍ଫ ଇଜ୍ ଏ ବିଶେଷଣ ଆଡଜେକ୍ଟିଭ ଠିକ ଅଛି କିନ୍ତୁ ସିଏ କହୁଛି ଅତ୍ୟନ୍ତ ମନୋରମ ତା ମାନେ କଣ ନା ଏହି ବିଶେଷଣକୁ ଇଏ ବିଶେଷିତ କଲା ତେଣୁ ହେଲା ଏହାର ଆନ୍ସର ବିଶେଷଣର ବିଶେଷଣ ମୋ କ୍ଲାସରେ ଏବେ ଯେଉଁମାନେ ବି ଅଛନ୍ତି ସମସ୍ତେ କନଫ୍ୟୁଜନ୍ ଦୂର କରିକି କନସେପ୍ଟ କ୍ଲିଅର କରିପାରୁଛନ୍ତି ନା ପିଲାମାନେ ଆମେ ବିଶେଷଣ କୋଉଠି କହିବା ଯୋଉଠି ଆମର ଦୁଇଟା ବିଶେଷଣ ଅଛି ଏଠି ଅତ୍ୟନ୍ତ ବି ଗୋଟେ ବିଶେଷଣ ମନୋରମ ବି ଗୋଟେ ବିଶେଷଣ ହେଲା ସେଥିପାଇଁ ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମଟା ଆମର ବିଶେଷଣର ବିଶେଷଣ ହେଲା ଚାରି ନମ୍ବରକୁ ଯିବା ପିଲେ ମାଘ ମାସରେ ବହୁତ ଶୀତ ହୁଏ ଦେଖନ୍ତୁ କାହିଁକି ହେଲା ନା ମାଘ ମାସରେ ଶୀତ ହୁଏ ଏଇ ଯୋଉ ଶୀତ ହୁଏ ଆପଣ ଯଦି ଥାନ୍ତା ତେବେ ତାହା ହେଇଥାନ୍ତା କ୍ରିୟା ବିଶେଷଣ କାରଣ ସେ ହୁଏ ଟାକୁ ବିଶେଷିତ କରିଛି ଆପଣ ଦେଖନ୍ତୁ ଯୋଉ ବିଶେଷଣଟି ଅଛି ଏଠି ବିଶେଷଣଟା କୋଉଟାରେ ପିଲାମାନେ ଏଠି ବିଶେଷଣ ବହୁତ ତାର ଗାର ଦେଇଛି ତେଣୁ ମାଘ ମାସରେ ଶୀତ ହୋଇଥିଲେ ଆପଣଙ୍କର କ୍ରିୟା ବିଶେଷଣ ହେଇଥାନ୍ତା କାରଣ ସେ ହୁଏ କ୍ରିୟାକୁ ବିଶେଷିତ କରିଥାନ୍ତା କିନ୍ତୁ ସିଏ କହିଲା ବହୁତ ଶୀତ ହୁଏ ତେଣୁ କ୍ରିୟା ବିଶେଷଣର ବିଶେଷଣ ହେଲା ପିଲାମାନେ ଧରିପାରିଲେ ସମସ୍ତେ ବାକ୍ୟଟିକୁ ଦେଖନ୍ତୁ ମାଘ ମାସରେ ଶୀତ ହୁଏ ସେ କହିପାରିଥାନ୍ତା ଯଦି ମାଘ ମାସରେ ଆପଣ ଅବସ୍ଥା ଯୋଉମାନେ କହିଲେ ସେମାନେ ଭୁଲ କହିଦେଲେ ସେଟା କ୍ରିୟା ବିଶେଷଣ ହେଇଥାନ୍ତା କାହିଁକି ନା ହୁଏ ବିଶେଷଣ ହୁଏ କ୍ରିୟାକୁ ସେ ବିଶେଷିତ କରିଦଉଛି ଶୀତଟା ମାଘ ମାସରେ ଶୀତ ହୁଏ ଯଦି ଥାନ୍ତା କ୍ରିୟା ବିଶେଷଣ ହେଇଥାନ୍ତା ମାଘ ମାସରେ ବହୁତ ଶୀତ ହୁଏ ହଉଥିବାରୁ ଏହା କ୍ରିୟା ବିଶେଷଣର ବିଶେଷଣ ହେଲା ଅବସ୍ଥା ଆପଣ କୋଉଠି କହିବେ ଯୋଉଠି ମାନେ ଯୋଉଠି ଏଠି କ୍ରିୟାକୁ ସିଏ ବିଶେଷିତ କରୁଛି ତେଣୁ କ୍ରିୟା ବିଶେଷଣ ଅବସ୍ଥା କୋଉଠି କହିବେ ବୃଦ୍ଧ ଲୋକଟି ଦୁର୍ବଳ ଲୋକଟି କିମ୍ବା ଭିକାରୀ ଲୋକଟି ମାନେ କୌଣସି ଗୋଟିଏ ଅବସ୍ଥାକୁ ସିଏ କହୁଛି ଧନୀ ଦରିଦ୍ର ଏସବୁ ହଉଛି ଅବସ୍ଥା କିନ୍ତୁ ଆପଣ ଦେଖିବେ ଯେ ବିଶେଷଣଟା କାହାକୁ ବିଶେଷିତ କରୁଛି ଆମେ ସାଧାରଣତଃ କ୍ରିୟାକୁ ହିଁ ଆମେ କନଫ୍ୟୁଜ୍ ହେଇଯାଉ ଆପଣ ଯଦି କ୍ରିୟାକୁ ଆଇଡେଣ୍ଟିଫାଇ କରିଦଉଛନ୍ତି ଆପଣ ଦେଖନ୍ତୁ ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମ ଏଠି କିଏ କ୍ରିୟା କିଏ କ୍ରିୟା ଅଛି କି କ୍ରିୟା ହିଁ ନାହିଁ ତେଣୁ ଆମେ ଏହା ବିଶେଷଣର ବିଶେଷଣ ଜାଣିବା ପାଇଁ ଆମକୁ ସୁବିଧା ହେଇଗଲା ବିକଜ ଚିଲିକାର ଦୃଶ୍ୟ ମନୋରମଟା ହଉଛି ବିଶେଷଣ ଥିଲା ବିଶେଷର ବିଶେଷଣ ଥିଲା କିନ୍ତୁ ଅତ୍ୟନ୍ତ ମନୋରମ ହେଇଗଲା ବିଶେଷଣର ବିଶେଷଣ ମାଘ ମାସରେ ବହୁତ ଶୀତ ହୁଏ ଏଠି ଆମର ହୁଏ କ୍ରିୟାଟି ଅଛି ହୁଏ କ୍ରିୟାକୁ ଶୀତ ହୁଏ କ୍ରିୟା ବିଶେଷଣ ହେଇଥାନ୍ତା ବହୁତ ଶୀତ ହୁଏ ତେଣୁ କ୍ରିୟା ବିଶେଷଣର ବିଶେଷଣ ସମସ୍ତେ କ୍ଲିଅର ହେଇଗଲେ ନା ପିଲାମାନେ ଆଚ୍ଛା ପାଞ୍ଚଟି ମତେ କୁହନ୍ତୁ ଦୀପଟି ମିଞ୍ଜି ମିଞ୍ଜି ଜଳୁ ଅଛି କ୍ରିୟା ବିଶେଷଣ କାରଣ ଜଳୁ ଅଛି ଅଛି ଛଅ ନମ୍ବର ଯିବା ରାମବାବୁ ଅତି ଗରିବ ଲୋକ ଏଥର ଆପଣ ସମସ୍ତେ ଠିକ କହିଦେବେ ଆଚ୍ଛା ଯୋଉମାନେ ଗୁଣ ଅବସ୍ଥା ଏସବୁ କହୁଛନ୍ତି ସେମାନେ ଦେଖନ୍ତୁ ଯେ ଦୁଇ ଦୁଇଟା ଅଛି ରାମବାବୁ ଅତି ଗରିବ ଲୋକ ଗୁଣ ତ ହେଇନଥାନ୍ତା ଅବସ୍ଥା ହେଇପାରିଥାନ୍ତା କିନ୍ତୁ ଗରିବ ଧନୀ ଏଗୁଡା ଗୁଣ ନୁହେଁ ପିଲାମାନେ ଏଇଟା ହଉଛି ଅବସ୍ଥାବାଚକ କିନ୍ତୁ ସିଏ କହିଲା ଅତି ଗରିବ ମାନେ କଣ ନା ଏଟା ବିଶେଷଣକୁ ସେ ବିଶେଷିତ କଲା ଏଠି କାହାକୁ ସେ ବିଶେଷିତ କରିଛି ଅତିଟା ଗରିବକୁ ଯଦି ଆମର ରାମବାବୁ ଗରିବ ଲୋକ ଥାନ୍ତା
ତାହେଲେ ଆମେ ଅବସ୍ଥାବାଚକ କରିଦେଇଥାନ୍ତେ, କିନ୍ତୁ ସେ ଅତି ଗରିବ କରିଛି, ତେଣୁ ଆମେ ତାକୁ କଣ କରିବା ପିଲେ, ବିଶେଷଣର ବିଶେଷଣ। ଲୋକଟି ମୋଟା ଅଟେ, ସମସ୍ତେ ବହୁତ ସ୍ମାର୍ଟ ଅଛନ୍ତି, ସାଧାରଣତଃ ପିଲାମାନେ ଏଇଟା ଭୁଲ କରନ୍ତି। ମୋଟା ଲୋକଟି ଏବଂ ଲୋକଟି ମୋଟା, ଦିଟା ଭିତରେ ଡିଫରେନ୍ସ ଅଛି। ତ ଲୋକଟି ମୋଟା ଥିବାରୁ ଏହା ହେଇଗଲା ବିଧେୟ ବିଶେଷଣ। ଯୋଉମାନେ ଅନ୍ୟମାନଙ୍କର କୌଣସି କନଫ୍ୟୁଜନ ରହୁଛି କି ବିଧେୟ ବିଶେଷଣରେ, ବୁଝିପାରିଲେ ସମସ୍ତେ କାହିଁକି ବିଧେୟ ବିଶେଷଣ ହେଲା? ଯଦି ମୋଟା ଲୋକଟି ଥାନ୍ତା ତାହେଲେ ତାହା ହେଇଯାଇଥାନ୍ତା ଅବସ୍ଥାବାଚକ, ଏଇଠି ତ ଅବସ୍ଥା ନାହିଁ ତେଣୁ ଗୁଣବାଚକ ଆପଣ କହିପାରିଥାନ୍ତେ, କିନ୍ତୁ ଲୋକଟି ମୋଟା ତେଣୁ ବିଧେୟ ବିଶେଷଣ ହେଲା। ବୁଝିପାରିଲେ ସବୁ ପିଲା? ଆଚ୍ଛା, ବାପା ବଜାରରୁ କିଛି ଜିନିଷ ଆଣିଲେ କଣ ହବ ପିଲାମାନେ? ଠିକ କହିଲେ, ପରିମାଣ ବାଚକ। କୋଉ ପରିମାଣ ହବ ଏଇଟା? ଅନିର୍ଦ୍ଦିଷ୍ଟ ପରିମାଣ ବାଚକ। କାହିଁକି ନା ଏଠି କମ ଅଛି ରେ ପିଲେ, କିଛି ମାନ ସେପରେ କମ। ଅନିର୍ଦ୍ଦିଷ୍ଟ ହବନି, ଯୋଉଟା ବହୁତ ବେଶୀ, ପ୍ରଚୁର, ଅନନ୍ତ, ବହୁତ ପାଣି, ସେଠି ଆପଣ ଅନିର୍ଦ୍ଦିଷ୍ଟ କରିବେ, କନଫ୍ୟୁଜ ହୁଅନ୍ତୁ ନାହିଁ। କିଛି ମାନେ କମ, ତେଣୁ ଅନିର୍ଦ୍ଦିଷ୍ଟ କରିବେନି, ନିର୍ଦ୍ଦିଷ୍ଟ କରିବେ। ହେଲା, ଜଳନ୍ତା ନିଆଁ କଣ ଅଛି? ଜଳନ୍ତା ନିଆଁ ବିଶେଷଣ। ଭେରି ଗୁଡ୍, ମୁଁ ବହୁତ ଖୁସି ଆପଣମାନେ ବହୁତ ଭଲ ପିଲା ଏଇ କ୍ଲାସରେ ଅଛନ୍ତି, କାରଣ ସାଧାରଣତଃ ମୁଁ ପିଲାଙ୍କୁ ପଢେଇଲା ବେଳେ ସେମାନେ କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ ଏଥିରେ କନଫ୍ୟୁଜ ହେଇଯାନ୍ତି। ଆପଣ କ୍ରିୟା ଯେହେତୁ ଜଳନ୍ତା, ଉଡନ୍ତା, ଖାନ୍ତା, ପିଅନ୍ତା, ଏସବୁ ହଉଛି କ୍ରିୟାଜ ବିଶେଷଣ। ତାହେଲେ ଫୁଟନ୍ତା ପାଣି କଣ ହବ ପିଲେ? କ୍ରିୟାଜ, ବହୁତ ଭଲ କଥା। ଏଗାର ନମ୍ବର, ଲୋକଟି ଅତ୍ୟନ୍ତ କଟୁ କଥା କହୁଛି, ମତେ କେହି ଜଣେ ସାର କହିବେ ଯେ ବିଶେଷଣର ବିଶେଷଣ କାହିଁକି ହେଲା? ଅତ୍ୟନ୍ତ ତା କାହାକୁ ବିଶେଷିତ କରିଛି? ତେଣୁ କଟୁ ଗୋଟେ ବିଶେଷଣ ଥିବାରୁ ତାକୁ ବିଶେଷିତ କରୁଥିବାରୁ ଅତ୍ୟନ୍ତ କଟୁ ହେଲା ବିଶେଷଣର ବିଶେଷଣ। ବାର ନମ୍ବର ଯିବା, ବିଶୁଦ୍ଧ ବାୟୁ ସେବନ କର। ବିଶୁଦ୍ଧ ବାୟୁ ଅବସ୍ଥାବାଚକ, କାରଣ ଆପଣଙ୍କର ପଲ୍ୟୁଟେଡ ଯଦି ହେଇଯିବ ବାୟୁଟା, ତେଣୁ ବିଶୁଦ୍ଧଟା ବାୟୁର ଗୁଣ ନୁହେଁ, ଏହା ଅବସ୍ଥାବାଚକ। ପୁଷ୍କରଣର ଜଳ ଅତି ସ୍ୱଚ୍ଛ, ଯେହେତୁ ଆମେ ପୁଷ୍କରଣରେ ଜଳ ସ୍ୱଚ୍ଛ ଲେଖିଥିଲେ ଆମର ଅଲଗା ଆନ୍ସର ହେଇଥାନ୍ତା, ଅତି ସ୍ୱଚ୍ଛ କହିଛି ତେଣୁ ବିଶେଷଣର ବିଶେଷଣ। ଚଉଦ ନମ୍ବର କ୍ୱେଶ୍ଚିନ୍ କୁ ଯିବା, ଦୁର୍ଯ୍ୟୋଧନ ଅଭିମାନ ଥିଲେ, ଜଳ ଅତି ସ୍ୱଚ୍ଛ, ଜଳ ପରେ ବସିଲା ମାନେ ବିଧେୟ ବିଶେଷଣ ଭଳିଆ ହେଲା, ମାନେ ବିଶେଷ ପରେ ବସିଛି ବିଶେଷଣ, ଅତି ସ୍ୱଚ୍ଛ ଦିଟା ଏଠି ବିଶେଷ ଅତି ସ୍ୱଚ୍ଛ। ଶୁଣନ୍ତୁ, ଯଦି ଜଳ ସ୍ୱଚ୍ଛ ଥାନ୍ତା ତାହେଲେ ଆପଣ ବିଧେୟ କରିଥାନ୍ତେ। ଆଜ୍ଞା, ଏଠି ସେ ଦୁଇଟା ବିଶେଷଣ ବ୍ୟବହାର କରିଛି, ତେଣୁକରି ଆପଣ କଲେ ବିଶେଷଣର ବିଶେଷଣ। ବିଧେୟ ବିଶେଷଣର ଗୋଟିଏ ହିଁ ଆପଣ ବିଶେଷଣ ଲାଗିବ, ମାନେ ଅତିଟା ସ୍ୱଚ୍ଛକୁ ବିଶେଷଣ କରୁଛି କିନ୍ତୁ ଜଳ ସହିତ ଜଳକୁ ସେ କରୁନି ନା, ଜଳକୁ ବିଶେଷଣ କରିଥାନ୍ତେ ସ୍ୱଚ୍ଛଟା, କିନ୍ତୁ ବିଶେଷିତ କରିଛି ଚଉଦ ନମ୍ବର କ୍ୱେଶ୍ଚିନ୍ କୁ ଯିବା, ଟିକେ ମ୍ୟୁଟ୍ କରିଦିଅନ୍ତୁ, ଚଉଦ ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଭେରି ଗୁଡ୍, ଆଚ୍ଛା ପନ୍ଦର ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲାମାନେ, ଆମ୍ବ ବଡ ମିଠା ଲାଗେ, ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ।
क्रिया विशेषण क्रिया विशेषण मैम क्रिया विशेषण विद्या विशेषण क्रिया विशेषण एठी आंसर रे ही आंसर नाही एटा प्रकृत आंसर छि क्रिया विशेषण रो विशेषण किंतु एतिरा आंसर ही देहि नाही तेणु करी एटार आम क्रिया विशेषण हिंपर जदि आंब मिठा था जदि गारटा को सी पकई था बड़ सांगे भी तेनाली विधेय विशेषण करदे था कि मिठार पक गार क्रिया विशेषण विशेषण आंसर ही देना प्रकृतर यार आंसर हम क्रिया विशेषण आप कहतु सी नाना नाना यह विधेय विशेषण हम कारण बड़ मिठाटा क्या विशेषित कर तेणु बहुत मिठा जेहेतु से आंब को करी बड़ मिठा आंब था तेज आम अलग कर आंब बड़ मिठा थे विधेय विशेषण है समस्त कन्फ्यूजन रु दूर हो गले ना मैम बड़टा ताले को नहीं बड़टा ता माने से मिठा को ही से एकदम से गारोटा बड़ रे भी पकेवा कथा आमे सब बेले देखिबा पिला माने जे से काहाकू विशेषित करिची क्रिया को करिची ना से कोनोसी विशेष्य को करिची यदि से विशेष्य को करिची ताले सेटा विशेष्य रे विशेषण हबो एटा प्रकृत रे विशेष्य रे विशेषण किंतु जेतु से आंब पूर्वरु मिठा आंब करिनी जदि मिठा आंब करता अलग हेता आंब मिठा करंब बड़ मिठा से प्रकृत में गारटा बड़ रे भी देवा कथा बड़ मिठा मन रखु पिले गोटे वार्ड एटा दुईटा नुहे से लिखा से भूल कर बड़ मिठा गोटे शब्द एटा दुईटा शब्द नुहे तेणु यह विधेय विशेषण है मुझ मानकर क्लास टी पाने रखी मोर जेतु आ गोटे क्लास अच्छी तेणु मुझे जदि संभव हम का क्लास करवा जदि आपर अन्य क्लास ना ना फिर थे आम सोमवार भेटा तेरे आपणकर पीडीएफ रे बहुत सारा प्राक्टिस सेशन अच्छी तेणु आपक्ट सेसन गुड़िक नहीं जी आज रात एगारटा बारटा भितर आपको कालीर पर दिन क्लास और आज क्लास सेयार करदेवि दीटा जाक आप प्राक्टिस करेंगे जदि का क्लास करुचे तेज कल मुझे सर्वनाम पढ़े आज क्लास बहुत धन्यवाद देवी मैडम नमस्कार पचारे कटूर टा जो मान को विशेषण कटुटा हूँ कटु कथा हूँ कथा को सी विशेषित करुचे बेले बेले आम करू विशेष्य विशेषण लेखु किंतु जेहेतु आज मुझे जी पढ़ेली गुण गुण अवस्था परिमाण पूरण बाचक ये सब भितर ये आसुनी जदि कटु कथा तेबे आपण ताकु विशेष्य विशेषण लेखिबे कटु कथाटा अवस्था गुण भितर आसेनी ना सेटा विशेष्य को विशेषित कर दउची कारण कथाटा हउची गोटे विशेष्य ताहले जो माने ताहले जो भी विशेषण को विशेष माने विशेषित करूची ताकु आमे विशेष्य को गुण हां विशेष्य को विशेषण करूची ताहले ताकु आमे गुण आ से जो हमर जो कैटेगरी अछि ता भीतर आमे काउंट करबो परिमाण पूरण ए पांचटी हां से पांचटी कैटेगरी भीतर आमे इंक्लूड करिवन ना ताकु करूनी सेटा करूनी अच्छा कारण देखिले जानी परिबे जे एटा को प्रकार विशेष्य किंतु सेही पांचटी कैटेगरी भितरे जदि आसु नाही जेमते आपण अत्यंत कटु कथा कहिले ताहा विशेष्य रो विशेषण लेखिबे किंतु अत्यंत कटु कथा सेटा होची विशेष्य रो विशेषण खाली कटु कथा खाली कटु कथा सेटा होची विशेष्य रो विशेषण विशेषण जोड़ा भी विशेष विशेषण आसे से पांचटा कैटेगरी भीतर हबनी ना ना से पांचटा कैटेगरी उल्टा जानि देबे देखिले मात्र शब्द गुडी को आज्ञा हैला नहीं मो क्वेश्चन टिके उल्टा पुटा आरो पुटा कोंतो नहीं नहीं मो क्वेश्चन टिके माने मो उल्टा पुटा पचो ना ना जेमिति कि आमे जो ठीक
क्वेश्चन ठीक थिला बिकज आज आम जी प्रकार विशेषण आलोचना करिचे सेति भितरे मु आपन को विशेष विशेषण कहि नाही बिकज आपन मन को बहुत बेसी माइंड पजल करिवो विशेष विशेषण साधारण तो एसो रे पड़ी नाही केबे आज पर्यंत ସର୍ବନାମ ପଢେଇବି ଆଉ ଯଦି କାଲି କ୍ଲାସ୍ କରୁନେ ତାହେଲେ ଫିର ଆମେ ସୋମବାର ଭେଟିବା ତାହେଲେ ଆଜିର